ଆମର ଆସିଯାଇଛି ଦେଖନ୍ତୁ ଏହାକୁ ଗୋଟେ ଯେଉଁଟା ଧରିଛି ଏଇଟା ଗୋଟେ ପେଟିରେ ଗୋଟେ ଅଛି ସରପ୍ରାଇଜ୍। ତ ସେଟା ତ ନିଶ୍ଚିତ ଭାବରେ ଖୋଲିବା। ତ ମୁଁ ଗୋଟେ ଏଇଟା ଅର୍ଡ଼ର କରିଥିଲି ଏଇ ଜୁଲାଇ ମାସର ଆମର 3-2 ଭିତରେ ଏମିତି କରିଥିଲି। ମୁଁ ଏଇଟା ଅର୍ଡ଼ର କରିଥିଲି। ତ ଏଇଟା ଆସିବାର ଥିଲା 9 ତାରିଖରେ। ତ 9 ତାରିଖରେ ଆସିଲାନି ଯେହେତୁ ତ ଆମ ଏପଟରେ ଓଡ଼ିଶାରେ ଯେହେତୁ ଷ୍ଟ୍ରାଇକ୍ ଥିଲା ତ ଆସିନଥିଲା। ତ ଆଜି ଆମର ଫାଇନାଲି ଆସି ସାରିଛି। ତ ଏଇଟା ଦେଖିବା ଆ ଭିତରେ କ'ଣ ଅଛି। এটা ফাইନାলি ଆମର ଏଟା ଆସିଯାଇଛି। ଆମର ଫାଇନାଲି ଆସିଯାଇଛି ଦେଖନ୍ତୁ। ଫାଇନାଲ ଆସିଯାଇଛି। ତ ଏଟାକୁ ଆମର ପୁଣି ଆମକୁ ରିପାରିଂ କରିବାକୁ ପଡ଼ିବ ଯେହେତୁ ସେମାନେ ଖୋଲିକି ଦେଇଛନ୍ତି। ତ ଆମକୁ ରିପାରିଂ କରିବାକୁ ପଡ଼ିବ। ତ ଏଇଟା ହେଉଛି ଆମର କେଉଁଠୁ ମଗେଇଛୁ, ଆମର ମେସୋରୁ ମଗେଇଛୁ। ମେସୋରେ ଯେତେ ଜିନିଷ ବି ମୁଁ ମଗେଇଛି ବହୁତ ଭଲ ବି ପଡ଼ିଛି। କେବେ ମୋତେ ରିଟର୍ନ କରିବାକୁ ପଡ଼ିନି। ଯେଉଁ ଫ୍ଲିପକାର୍ଟ ତ ମୁଁ ଯେହେତୁ ସେଟା ମଗେଇନି କେବେ ଫ୍ଲିପକାର୍ଟରେ। ତ ଫ୍ଲିପକାର୍ଟ ଆଉ ଆମାଜନ୍ଟା ହେଉଛି କେମିତି କ'ଣ ମୁଁ ସେଇଟା କହିପାରିବିନି। ତ ଏଇଟା ମେସୋରୁ ମୁଁ ଯେକୌଣସି ଯେତେ ଜିନିଷ ମଗେଇଛି ବହୁତ ଭଲ ଜିନିଷ ଅଛି। ମୋତେ ରିଟର୍ନ କେବେ ବି କରିବାକୁ ପଡ଼ୁନି। ଆପଣମାନେ ମଗାନ୍ତୁ ଆଉ ଦେଖନ୍ତୁ ବହୁତ ଭଲ ଜିନିଷ ବି ଦେଉଛନ୍ତି ଆଉ କମ୍ ରେଟ୍ରେ ବି ମିଳୁଛି।